ମୁଁ ଉଦାସ ଦିନର କବିତା ମୁଁ ଉଦାସ ଦିନର କବିତା ସେ କ୍ଲାନ୍ତ ସଞ୍ଜର ସଳିତା ମୁଁ ଉଦାସ ଦିନର କବିତା ସିଏ କ୍ଲାନ୍ତ ସଞ୍ଜର ଶାଳିତା ମୁଁ ସକାଳ ଚୁଲିର ପାଉଁଶ ସିଏ ରାତିର ବଢ଼ାଏ ମୁଁ ସକାଳ ଚୁଲିର ପାଉଁଶ ସିଏ ରାତିର ବଢ଼ାଏ ଆୟୁଷ ମୁଁ ହଜିଲା ସୁରକୁ ଖୋଜେ ସେ ସୁରର ତାଳରେ ମୁଁ ହଜିଲା ସୁରକୁ ଖୋଜେ ସେ ସୁରର ତାଳରେ ହଜେ ମୁଁ ମୁକଟିଏ ହେଇ ବସେ ମୁଁ ମୁକଟିଏ ହେଇ ବସେ ସେ ମୌନତା ଦେଖି ହସେ ମୁଁ ହଜିଲା ସୁରକୁ ଖୋଜେ ସେ ସୁରର ତାଳରେ ହଜେ ମୁଁ ମୁକଟିଏ ହେଇ ବସେ ସେ ମୌନତା ଦେଖି ହସେ ମୁଁ ଅନ୍ଧାର ହବାକୁ ଚାହେଁ ସେ ନିଜେ ଆସି ଠିଆ ହୁଏ ମୁଁ ଆଲୁଅକୁ ଯେବେ ଜିଏ ସେ ଆଖିକୁ ମୋ ବୁଝି ଦିଏ ମୁଁ ଆଲୁଅକୁ ଯେବେ ଜିଏ ସେ ଆଖିକୁ ମୋ ବୁଝି ଦିଏ ଶେଷ ଦୁଇ ପଦ ସମସ୍ତ ପାଇଁ ପ୍ରେମିକା ଖାସ କରି ଯୋଉମାନେ ଛାଡ଼ି ଦେଇ ଆସିଛନ୍ତି ମୁଁ ଅନ୍ଧାର ହବାକୁ ଚାହେଁ ସେ ନିଜେ ଆସି ଠିଆ ହୁଏ ମୁଁ ଆଲୁଅକୁ ଯେବେ ଜିଏ ସେ ଆଖିକୁ ମୋ ବୁଝି ଦିଏ ମୁଁ ଚାହେଁ ସିଏ ଭଲ ପାଉ ଆଉ କାହା ପ୍ରେମେ ପଡୁ ମୁଁ ଚାହେଁ ସିଏ ଭଲ ପାଉ ଆଉ କାହା ପ୍ରେମେ ପଡୁ ସିଏ ଛାତି ବିଦାରିକି କାନ୍ଦୁ ତା ଆୟୁଷଟା ବଢିଯାଉ ସେ ଛାତି ବିଦାରିକି କାନ୍ଦୁ ତା ଆୟୁଷଟା ବଢିଯାଉ ତାକୁ ଲୁହ ବି ନିଅଣ୍ଟ ହଉ ମୋ ପାଖରୁ ଉଦ୍ଧାର ହଉ ତାକୁ ଲୁହ ବି ନିଅଣ୍ଟ ହଉ ମୋ ପାଖରୁ ଉଦ୍ଧାର ହଉ ମୁଁ ଲୁହର ସୁଧ ବି ନେବି ଆଖିରେ ଅମର ହେବି ମୁଁ ଉଦାସ ଦିନର କବିତା ସେ କ୍ଲାନ୍ତ ସଞ୍ଜର